ଧାନ ଫସଲରେ ଆବଶ୍ୟକ ହେଉଥିବା 70 ପ୍ରକାର ଖାଦ୍ୟ ମଧ୍ୟରୁ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସ୍ ସାରର ଆବଶ୍ୟକତା ବହୁତ ଅଧିକା ରହିଛି। ସେହିପରି ଫସଲ ବୃଦ୍ଧି ଏବଂ ବିକାଶ ପାଇଁ ଅଳ୍ପ ମାତ୍ରାରେ ଆବଶ୍ୟକ ହେଉଥିବା ଖାଦ୍ୟ ସାରକୁ ଆମେ ଅଣୁସାର କହିଥାଉ। ଖାଦ୍ୟ ଉତ୍ପାଦନରେ ଏହି ଅଣୁସାର ଭୂମିକା କିଛି କମ୍ ନଥାଏ। ଧାନ ଫସଲ ଆବଶ୍ୟକ କରୁଥିବା ଏହି ଅଣୁସାର ମଧ୍ୟରେ ରହିଛି ଜିଙ୍କ, ଫେରସ୍, ମାଙ୍ଗାନିଜ୍, ବୋରନ୍, କପର୍ ଏବଂ ମଲିବ୍ଡେନମ୍। ଧାନ ଫସଲ ବିଭିନ୍ନ ବୃଦ୍ଧି ଅବସ୍ଥାରେ କିଛି ନିର୍ଦ୍ଦିଷ୍ଟ ସାର ଏବଂ ଅଣୁସାର ଆବଶ୍ୟକ ପଡ଼ିଥାଏ ଏବଂ ତା'ର ଅଭାବ ହେଲେ ଫସଲର ଉତ୍ପାଦନ ଉପରେ ଇଏ ବହୁତ ପ୍ରଭାବ ପକାଇଥାଏ। ଧାନ ଫସଲରେ ଆମେ ଏ ଅଣୁସାରକୁ ଧାନ ରୋଇବା ପୂର୍ବରୁ ମୂଳ ସାର ସହିତ ମିଶାଇ ପ୍ରୟୋଗ କରିଥାଉ କିମ୍ବା ପରବର୍ତ୍ତୀ ସମୟରେ ସ୍ପ୍ରେ କରିଥାଉ। ଅଧିକ ବର୍ଷା ଯୋଗୁଁ ଯେଉଁ ଜମିରେ ପାଣି ଜମି ରହିଛି, ଯେଉଁ ଚାଷୀମାନେ ଅଣୁସାରକୁ ପ୍ରୟୋଗ କରିପାରିନାହାନ୍ତି କିମ୍ବା ଜମିରେ ଜୈବିକ ସାର କିମ୍ବା ଗୋବର ଖତକୁ ପ୍ରୟୋଗ କରିନାହାନ୍ତି, ସେ ଚାଷୀଭାଇମାନେ ଅଣୁସାରକୁ ନିଶ୍ଚିତ ଭାବେ ସ୍ପ୍ରେ କରିବା ଆବଶ୍ୟକ ରହିଛି। ଧାନର ଥୋଡ଼ ଅବସ୍ଥା ଆସିବା ପୂର୍ବରୁ ଆମେ ଅଣୁସାରକୁ ନିଶ୍ଚିତ ସ୍ପ୍ରେ କରିବା। ଏଭଳି ଅଣୁସାରକୁ ସ୍ପ୍ରେ କରନ୍ତୁ କିମ୍ବା ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ ସ୍ପ୍ରେ କରନ୍ତୁ, ଯାହାଫଳରେ ଫସଲରେ ଦେଖାଉଥିବା ଅଣୁସାର ଅଭାବଜନିତ ସମସ୍ୟାକୁ ଇଏ ସହଜରେ ସମାଧାନ କରିପାରିବ, ଫସଲ ସଠିକ୍ ଭାବେ ବୃଦ୍ଧି ହୋଇପାରିବ ଏବଂ ବହୁତ ଅଧିକ ଅମଳ ହୋଇପାରିବ ଏବଂ ରୋଗ ପୋକ ସହନଶକ୍ତି ମଧ୍ୟ ବଢ଼ିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ ବୃଦ୍ଧି ଅବସ୍ଥାରେ କେଉଁ ମିଳିତ ଅଣୁସାର ବା ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ ସ୍ପ୍ରେ କରିବା, କେତେ ପରିମାଣରେ ସ୍ପ୍ରେ କରିବା, ଯାହାଫଳରେ ଅଣୁସାରର ଅଭାବ ଦେଖାଯିବ ନାହିଁ ଏବଂ ଏ ଅଣୁସାରଜନିତ ଅଭାବକୁ ସଠିକ୍ ଭାବେ ଆମେ ପରିଚାଳନ କରିପାରିବା, ଗଛର ବୃଦ୍ଧି ହେବ ଏବଂ ବିକାଶ ହୋଇପାରିବ ଏବଂ ଖାଦ୍ୟଶସ୍ୟର ଉତ୍ପାଦନ ଭଲ କ୍ୱାଲିଟି ବା ଭଲ ମାନର ହୋଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପ୍ରଦାୟ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା'ପରେ ଆମ ବୈଜ୍ଞାନିକ ଭିତ୍ତିକ ଯେଉଁ ଭିଡ଼ିଓ ପ୍ରସ୍ତୁତ କରାହେଉଛି ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଆପଣ ଧାନ ଫସଲରେ କେଉଁ ମିଳିତ ଅଣୁସାର ବା ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ ସ୍ପ୍ରେ କରୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲ ବୃଦ୍ଧି ଏବଂ ବିକାଶ ପାଇଁ ମିଳିତ ଅଣୁସାର ବା ଅଣୁସାରର ବହୁତ ବଡ଼ ଭୂମିକା ରହିଛି, ଯେପରିକି ଫସଲର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଫସଲକୁ ସନ୍ତୁଳିତ ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିଥାଏ, ପତ୍ରରେ ସବୁଜ କଣା ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ ଏବଂ ଭାଷଲେଷଣ ପ୍ରକ୍ରିୟାକୁ ବା ଫଟୋସିନ୍ଥେସିସ୍କୁ ଇଏ ତ୍ୱରାନ୍ୱିତ କରିଥାଏ। ତା ଛଡ଼ା ନାଇଟ୍ରୋଜେନ୍ ଫିକ୍ସେସନ୍ କରିବାରେ ସାହାଯ୍ୟ କରିଥାଏ, ଜୀବକୋଷକୁ ମଜବୁତ କରିଥାଏ ବା ସେଲ୍ ୱାଲ୍କୁ ମଜବୁତ କରିଥାଏ, ତା'ପରେ ରୋଗ ପୋକ ସହନଶକ୍ତି ବଢ଼ିଥାଏ। ଫସଲ ଯଦି ଅଣୁସାର ଅଭାବ ହୁଏ ତାହେଲେ ଆମେ ଫସଲ ଯେତିକି ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସ୍କୁ ପ୍ରୟୋଗ କରିବା ତାହାର ସେତିକିଟା ଫାଇଦା ମିଳିନଥାଏ। ତେବେ ଆମେ ଅଣୁସାରକୁ ସ୍ପ୍ରେ କରିପାରିବା କିମ୍ବା ମିଳିତ ଅଣୁସାରକୁ ସ୍ପ୍ରେ କରିପାରିବା। ମିଳିତ ଅଣୁସାରକୁ ଯଦି ଆମେ ସ୍ପ୍ରେ କରୁଛେ ଏଥିରେ 6 ପ୍ରକାର ଅଣୁସାର ଯାହାକି ଫସଲ ଆବଶ୍ୟକ ରହିଛି ସେ ଗଛକୁ ସଠିକ୍ ଭାବେ ମିଳିପାରିବ। ତେବେ ଆସୁଥିବେ ଜାଣିବା ଆମେ କେଉଁ ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ମିଳିତ ଅଣୁସାରକୁ ଆମେ ସ୍ପ୍ରେ କରିବା। ଏ ମିଳିତ ଅଣୁସାର ବା ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଇଏ ପାଉଡ଼ର ଉପରେ ମିଳିଥାଏ, ଲିକ୍ୱିଡ ରୂପରେ ମିଳିଥାଏ ବା ଚିଲେଟେଡ୍ ଫର୍ମରେ ମିଳିଥାଏ। କିଛି ଅଣୁସାର ରହିଛି ଯେପରିକି ଫେରସ୍, ମାଙ୍ଗାନିଜ୍, ଜିଙ୍କ ଏବଂ କପର୍। ଏହି ଅଣୁସାର ଅକ୍ସିଡାଇଜ୍ ହୋଇ ମାଟିରେ ବାନ୍ଧି ହୋଇ ରହିଯାଇଥାଏ, ତା'ପରେ ଆମେ ଯେତିକି ଅଣୁସାର ପ୍ରୟୋଗ କରିଥାଉ ତା'ର କିଛି ଅଂଶ ଅଣୁସାର ମାତ୍ର ଫସଲ ପାଇପାରିଥାଏ। ତେଣୁ ଏହି ଅଣୁସାର କାର୍ଯ୍ୟଦକ୍ଷତାକୁ ବଢ଼ାଇବା ପାଇଁ ଏବେ ମାର୍କେଟରେ ମିଳୁଛି ଚିଲେଟେଡ୍ ଅଣୁସାର, ଯାହାକି ମାଟିରେ ଗତିଶୀଳ ହୋଇଥାଏ, ଚେର ମାଧ୍ୟମରେ ଇଏ ସହଜରେ ଗ୍ରହଣ କରିପାରିଥାଏ, ଆମେ ଯେତେବେଳେ ସ୍ପ୍ରେ କରିବା ଇଏ ଫସଲ ସଠିକ୍ ଭାବେ ଗ୍ରହଣ କରିପାରିଥାଏ ଏବଂ ଏହି ଅଣୁସାର ଗଛ ମଧ୍ୟରେ ମଧ୍ୟ ଗତିଶୀଳ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଏନ୍ଜାଇମ୍ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରି ଫସଲର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ପ୍ରଥମ ମିଳିତ ଅଣୁସାର ବା ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ ହେଉଛି ମଲ୍ଟିପ୍ଲେକ୍ସ କମ୍ପାନୀର ଜେନେରାଲ୍ ଲିକ୍ୱିଡ୍। ଏହା ଲିକ୍ୱିଡ୍ ରୂପରେ ମିଳିଥାଏ, ଏଥିରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର୍, ତା ସହିତ ଜିଙ୍କ, ମାଙ୍ଗାନିଜ୍, କପର୍, ଫେରସ୍ ଏବଂ ବୋରନ୍ ଏବଂ ମଲିଡୋନିୟମ୍ ରହିଛି। ଏହା ଫସଲକୁ ସହଜରେ ମିଳିପାରିଥାଏ। ଏହା ଫସଲରେ ଫୁଲ ଫଳ ବଢ଼ାଇବାରେ ସାହାଯ୍ୟ କରିଥାଏ, ରୋଗ ସହନଶକ୍ତି ବଢ଼ାଇଥାଏ ଏବଂ ଶସ୍ୟର ମାନ ବୃଦ୍ଧି କରିଥାଏ। ଏ ମିଳିତ ଅଣୁସାରକୁ ଆମେ ଧାନ ରୋଇବାର 25-30 ଦିନ ଥରେ ସ୍ପ୍ରେ କରିପାରିବା ଏବଂ ଏହାର 15 ଦିନ ପରେ ଆଉଥରେ ଯଦି ସ୍ପ୍ରେ କରିବା ଏ ଫସଲକୁ ବହୁତ ଫାଇଦା ମିଳିଥାଏ। ଏହାକୁ ଲିଟର ପ୍ରତି ଆମେ 2.5 ML ହିସାବରେ କିମ୍ବା ଡ୍ରମ୍ ପ୍ରତି 37 ML ହିସାବରେ ଆମେ ସ୍ପ୍ରେ କରିପାରିବା। ଦ୍ୱିତୀୟ ମିଳିତ ଅଣୁସାର ବା ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ ହେଉଛି ଆରାଇଜ୍ ଆଗ୍ରୋ କମ୍ପାନୀର ଆଗ୍ରୋମିନ୍ ଫୋଲିୟର୍ ସ୍ପ୍ରେ। ଏହା ଲିକ୍ୱିଡ୍ ରୂପରେ ମିଳିଥାଏ। ଏ ମିଳିତ ଅଣୁସାରରେ ଜିଙ୍କ 5% ରହିଛି, ଆଇରନ୍ 2% ରହିଛି, ମାଙ୍ଗାନିଜ୍ 2% ରହିଛି, କପର୍ 0.5% ରହିଛି, ବୋରନ୍ 0.5% ରହିଛି ଏବଂ ମୋଲିଡେନମ୍ 0.05% ରହିଛି। ଏହା ଫସଲ ସବୁଜ କଣା ବଢ଼ିବାରେ ସାହାଯ୍ୟ କରିଥାଏ, ସୁଗାର ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ଧାନ ରୋଇବାର ବା ବୁଣିବାର 30-40 ଦିନରେ ଏହାକୁ ଥରେ ସ୍ପ୍ରେ କରିବା ଆବଶ୍ୟକ ରହିଛି। ଏହାକୁ 15 ଲିଟର ଡ୍ରମ୍ ପ୍ରତି 20 ML ହିସାବରେ କିମ୍ବା ଏକର ପ୍ରତି 200 ML ହିସାବରେ ଏହାକୁ ଆପଣ ସ୍ପ୍ରେ କରିପାରିବେ। ତୃତୀୟ ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ମିଳିତ ଅଣୁସାର ହେଉଛି କେଏସ୍ ଆଗ୍ରୋ କେମିକାଲ୍ସର ମ୍ୟାଜିକ୍ ସ୍ପ୍ରେ।
ଏ ମିଳିତ ଅନୁସାରରେ ଜିଙ୍କ ସଲଫର ମ୍ୟାଗ୍ନେସିୟମ କ୍ୟାଲସିୟମ ମାଙ୍ଗାନିଜ ଫେରସ କପର ଏବଂ ବୋରନ ମଧ୍ୟ ରହିଛି। ଏହା ପାଉଡ଼ର ଉପରେ ମାର୍କେଟରେ ମିଳିଥାଏ। ଧାନ ବୁଣିବାର ବା ଧାନ ରୋଇବାର 25-30 ଦିନରେ ଏହାକୁ ଆମେ ସ୍ପ୍ରେ କରିପାରିବେ ଏବଂ ଏହାର 40 ଦିନ ପରେ ଆଉ ଥରେ ମଧ୍ୟ ସ୍ପ୍ରେ କରିପାରିବେ। ପତ୍ର ଦୁଇ ପାର୍ଶ୍ୱରେ ଏହାକୁ ସ୍ପ୍ରେ କରିବା ଆବଶ୍ୟକ ରହିଛି। ଏ ମ୍ୟାଜିକ୍ ସ୍ପ୍ରେକୁ ଲିଟର ପ୍ରତି 3-4 ଗ୍ରାମ ହିସାବରେ ବା ଏକର ପ୍ରତି 700 ଗ୍ରାମ ହିସାବରେ ଆପଣ ସ୍ପ୍ରେ କରିବେ। ଠିକ୍ ସେପରି ଚତୁର୍ଥ ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ମିଳିତ ଅନୁସାରେ ହେଉଛି ଇଣ୍ଡିଆନ୍ ଫାର୍ମର କମ୍ପାନୀର ମାଇକ୍ରୋନ୍ୟୁଟ୍ରିଏଣ୍ଟ ମିକ୍ସ। ଏହି ମିଳିତ ଅନୁସାରରେ ଜିଙ୍କ 5% ରହିଛି, କପର 0.5%, ଆଇରନ 2%, ମାଙ୍ଗାନିଜ 1%, ବୋରନ 1% ରହିଛି। ଏହା ଚିଲେଟେଡ଼ ଉପରେ ମିଳିଥାଏ। ଏହା ସର୍ବାଙ୍ଗ ଭେଦି ବା ସିଷ୍ଟମିକ ହିସାବରେ କାମ କରିଥାଏ। ଏହି ଅନୁସାରକୁ ଫସଲ ସ୍ପ୍ରେ କଲେ ଏହା ଗଛରେ ଗତିଶୀଳ ହୋଇଥାଏ, ବିଭିନ୍ନ ଏନ୍ଜାଇମ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାଏ ଏବଂ ଏହାକୁ ଆମେ ଲିଟର ପ୍ରତି 1 ଗ୍ରାମ ହିସାବରେ କିମ୍ବା 15 ଲିଟର ଡ୍ରମ୍ ପ୍ରତି 15 ଗ୍ରାମ ହିସାବରେ କିମ୍ବା ଏକର ପ୍ରତି 150 ଗ୍ରାମ ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ପଞ୍ଚମ ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ମିଳିତ ଅନୁସାରେ ହେଉଛି କାଟାଇନ୍ କମ୍ପାନୀର ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ ସୁପର। ଏ ମିଳିତ ଅନୁସାରରେ ଜିଙ୍କ ଫେରସ ମାଙ୍ଗାନିଜ କପର ବୋରନ ଏବଂ ମଲିବ୍ଡେନମ ରହିଛି। ଏହା ଚିଲେଟେଡ଼ ଉପରେ ଏବଂ କନସେଣ୍ଟ୍ରେଟ୍ ଉପରେ ମିଳିଥାଏ। ଫସଲ ଏହାକୁ ବହୁତ ଶୀଘ୍ର ଗ୍ରହଣ କରିଥାଏ ଏବଂ ଫସଲ ଥିବା ବିଭିନ୍ନ ଏନ୍ଜାଇମ୍ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିଥାଏ, ତା'ପରେ ଫସଲ ଉତ୍ଥାନ ବୃଦ୍ଧି ପାଇଥାଏ। ଏହାକୁ ଲିଟର ପ୍ରତି ଆମେ 0.4 ଗ୍ରାମ ହିସାବରେ କିମ୍ବା 15 ଲିଟର ଡ୍ରମ୍ ପ୍ରତି 6 ଗ୍ରାମ ହିସାବରେ ବା ଏକର ପ୍ରତି 60 ଗ୍ରାମ ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।